ଆଜି ଆନ୍ଦୋଳନ କେମିତି ଚଳାଉଛନ୍ତି? ଏହି ଆନ୍ଦୋଳନର ମୁଖ୍ୟ କାରଣ ହେଉଛି, ଓଡ଼ିଶାରେ ମହାମାରୀ କରୋନା ହେତୁ ବହୁ ପରିବାର ପ୍ରଭାବିତ ହେଉଛନ୍ତି। ସେମାନେ ନିଜର ଜୀବିକା ହରାଇ ଆଜି ନିଜ ପେଟ ପୋଷଣ କରିବା ପାଇଁ ମଧ୍ୟ ତାଙ୍କ ପାଇଁ ସେମାନେ ସକ୍ଷମ ନୁହଁ। ସେଥିପାଇଁ ଆଜି 6 ଦଫା ବିଶିଷ୍ଟ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ଏବଂ କରୋନା ମହାମାରୀରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ସହାୟତା ଘୋଷଣା କରି ସରକାରଙ୍କୁ ଦାବିପତ୍ର ଦିଆଯାଉଛି। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବହୁ ଯୋଜନା ମଧ୍ୟ ସବୁ ଘୋଷଣା କରାଯାଇଛି କରୋନା ମହାମାରୀ ପାଇଁ। ମାତ୍ର ଏହା ନାମକୁ ମାତ୍ର। ଆଜି ପର୍ଯ୍ୟନ୍ତ କେହି ଏ ଯୋଜନା ପାଇଲେ ନାହିଁ। ତେଣୁ ବହୁ ପରିବାର କରୋନାରେ ପ୍ରଭାବିତ ହୋଇ ଆଜି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଉଦାହରଣ ସ୍ୱରୂପ ଆମର ଅଟୋ ରିକ୍ସା ହୁଅନ୍ତୁ, ଉଠା ଦୋକାନୀ ବ୍ୟବସାୟୀ ସଂଘ ହୁଅନ୍ତୁ ବା ଶ୍ରମିକ ଶ୍ରେଣୀର ଲୋକ ହୁଅନ୍ତୁ, ଅଟୋ ରିକ୍ସା ଶ୍ରମିକ ଶ୍ରେଣୀ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ମାନ ଘୋଷଣା କରାଯାଇ ସେମାନଙ୍କୁ ସହାୟତା କରାଯାଉ। ଆଉ ଉଠା ଦୋକାନୀ ଭାଇମାନଙ୍କ ପାଇଁ 3000 ଟଙ୍କା ଲେଖାଏଁ ସରକାର ଘୋଷଣା କରୁଛନ୍ତି। ଆମେ ସରକାରକୁ ସେଥିପ୍ରତି ଧନ୍ୟବାଦ ଜଣାଉଛୁ। ମାତ୍ର ଏ ଯୋଜନା ବାଟମରଣା ହେବାରେ ଲାଗିଛି। ତ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉ, ଚିହ୍ନଟ କରାଯାଇ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉ। ସରକାରଙ୍କୁ ଏହା ଆମେ ନିବେଦନ କରୁଛୁ। ଏବଂ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଯେଉଁ ଗରିବ ଶ୍ରେଣୀର ଲୋକମାନେ ପ୍ରଭାବିତ ହେଉଛନ୍ତି, ଯାହା ପାଇଁ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯାଉ। କରୋନା।